ସମୟ ସୀମା ଅଧିକ କୋହଳ କରିପାରନ୍ତି ସରକାର। ଏନେଇ ଆଜି ବିଧାନସଭାରେ ଉଠିଛି ଆରଟିଓରେ ଭିଡ଼ ପ୍ରସଙ୍ଗ। ଡିସେମ୍ବର ଏକରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ନେଇ ଗୃହରେ ଉଠାଇଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଡିସେମ୍ବର ପହିଲାରୁ ଏହାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସନ୍ଧ୍ୟା ହେଲା ମାତ୍ରେ ଅଫିସ ବନ୍ଦ ହୋଇଯାଉଛି। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି। କୋରାପୁଟରେ ମାତ୍ର 4 ଜଣ କର୍ମଚାରୀ ରହିଛନ୍ତି, ଯଦି ତନାଘନା କରାଯାଏ ତେବେ ଲୋକଙ୍କ ସମସ୍ୟା ବଢ଼ିବ। ସବୁ ଆରଟିଓ ଓ ଅଫିସରେ ଦୁର୍ନୀତି ବଢ଼ିଛି, ତେଣୁ ସମୟ ସୀମା ବଢ଼ିବା ଦରକାର। ଏନେଇ ରୁଲିଂ ଦେବାକୁ କହିଥିଲେ ଉଭୟ ଶାସକ ଓ ବିରୋଧୀ ସଭ୍ୟ। ମନ୍ତ୍ରୀ ଏନେଇ ଉତ୍ତର ରଖିବା ଦରକାର ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ କହିଛନ୍ତି ସ୍ଥିତି ଉପରେ ରଖିଛନ୍ତି ନଜର ସରକାର। ଗୁଞ୍ଜିପାରେ ଡେଡ୍ଲାଇନ୍, ଟ୍ରାଫିକ୍ ନିୟମ କଟକଣା ନେଇ ସମୟ ସୀମା ଅଧିକ କୋହଳ କରିପାରନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଯେହେତୁ ଡେଡ୍ଲାଇନ୍ ପାଖେଇ ଆସୁଛି କିନ୍ତୁ ବର୍ତ୍ତମାନ ବିଧାନସଭାରେ ପ୍ରସଙ୍ଗ ଉଠା ହୋଇଛି କି ଡେଡ୍ଲାଇନ୍ ଘୁଞ୍ଚିପାରେ? ନିଶ୍ଚୟ ଦେଖନ୍ତୁ, ଯେହେତୁ 1 ତାରିଖରୁ ସରୁଛି, ଯେହେତୁ ଡେଡ୍ଲାଇନ୍ ସରୁଛି, କାରଣ 1 ତାରିଖରୁ 3 ମାସ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ, ଯେଭଳିଆ ଲୋକଙ୍କ ମଧ୍ୟ ଅସନ୍ତୋଷ ଦେଖାଇଥିଲା, କାଗଜପତ୍ର ପ୍ରସ୍ତୁତ ପାଇଁ ମୁଖ୍ୟମନ୍ତ୍ରୀ ସମୟ ଦେଉଥିଲେ। କିନ୍ତୁ ଯେହେତୁ ଡିସେମ୍ବର 1 ତାରିଖରୁ ଏହି ସମୟ ସୀମା ସରୁଛି, ଯେହେତୁ ପୁନର୍ବାର ଏହାକୁ ଲାଗୁ ହେବ ନା ନାହିଁ ଲୋକଙ୍କ ମଧ୍ୟରେ ଅନେକ ମଧ୍ୟ ଆଶଙ୍କା ରହିଛି। କାରଣ ଆମେ ଦେଖିଛୁ ବିଭିନ୍ନ ସମୟରେ ଖବର ଆସୁଛି, ବିଭିନ୍ନ ଆସିବା ଆଗରେ ଏବେ ବି ଲମ୍ବା ଲାଇନ୍ ଲାଗିଛି, କାରଣ ଲୋକମାନେ ତାଙ୍କର କାଗଜପତ୍ର ପ୍ରସ୍ତୁତ ପାଇଁ ବିଭିନ୍ନ ସମୟ ନେଉଛନ୍ତି, କିଏ ଡିଏଲ୍ ପାଇଁ ଆପ୍ଲାଏ କରୁଛି, କିଏ ପଲ୍ୟୁସନ୍ ସାର୍ଟିଫିକେଟ୍, ସମସ୍ତ କାଗଜପତ୍ର ପ୍ରସ୍ତୁତ ଏବେ ବି ଲମ୍ବା ଲାଇନ୍ ଲାଗିଛି, ଯେଉଁଠାରେ ମଧ୍ୟ ଅନେକ ଅସୁବିଧା ମଧ୍ୟ ଉପୁଷ୍ଟିଆ ମଧ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏହି ଘଟଣାକୁ ନେଇ ଆଜି ମଧ୍ୟ ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଯିଏକି ରହିଛନ୍ତି ଶାସକ ଦଳର ବିଧାୟକ ଦେବୀ ମିଶ୍ର, ସେ ମଧ୍ୟ ବିବୃତି ମନ୍ତ୍ରୀଙ୍କର ବିବୃତି ଦାବି କରିଥିଲେ, ସମୟ ସୀମା କୋହଳ କରାଯିବ ନା ନାହିଁ ଲାଗୁ ରହିବ, ସେ ନେଇ ବିବୃତି ମଧ୍ୟ ଦାବି କରିଥିଲେ। ସେଭଳି କି ତାରା ବାହିନୀପତି ତାଙ୍କ କୋରାପୁଟ ଅଞ୍ଚଳରେ ଏକ ଆରଟିଓର ଉଦାହରଣ ଦେଇ ସେ ମଧ୍ୟ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ ସଂକ୍ରାନ୍ତରେ ଆମେ ମନ୍ତ୍ରୀଙ୍କର ମଧ୍ୟ ଉତ୍ତର ଲୋଡ଼ିଥିଲୁ। ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ସମୟ ସରିଆସିବା ସମୟରେ ଲୋକମାନଙ୍କ ଭିଡ଼ ମଧ୍ୟ ଜମୁଛି, ଲୋକମାନେ ବିଭିନ୍ନ ଆସିଆସୁ ତାଙ୍କର କାଗଜପତ୍ର ପ୍ରସ୍ତୁତ ପାଇଁ ଏବେ ବି ଭିଡ଼ ଜମାଉଛନ୍ତି, ତେଣୁ ଏ ସମସ୍ତ ଦିଗକୁ ଦେଖି ସରକାର ମଧ୍ୟ ବିଶ୍ୱାସ କରୁଛନ୍ତି ଲୋକମାନଙ୍କ କେବଳ ଅସୁବିଧା ନ ହେବ। ତେବେ କଣ କରାଯିବ ନା ନାହିଁ ତା ଏନେଇ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି, ତେବେ ସଂକ୍ରାନ୍ତରେ ବିଚାର ବିମର୍ଶତା କଣ କରାଯିବ ନା ନାହିଁ। ଯଦି କୋହଳ କରାଯିବ, ଯଦି ଡେଡ୍ଲାଇନ୍ ଘୁଞ୍ଚାଯିବ, ତେବେ କେତେ ଦିନ ଡେଡ୍ଲାଇନ୍ ଘୁଞ୍ଚାଯିବ ବୋଲି କିଛି ଶୁଣିବାକୁ ମିଳୁଛି? ଦେଖନ୍ତୁ, ବର୍ତ୍ତମାନ କହିବା ମନ୍ତ୍ରୀଙ୍କ ଉତ୍ତର ବର୍ତ୍ତମାନ ସ୍ପଷ୍ଟ ଭାବେ ସେ ଘୁଞ୍ଚା ଯିବ କି ନାହିଁ, କିନ୍ତୁ ଏ ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ବିଭାଗ ସହିତ ଆଲୋଚନା କରାଯାଉଛି କଣ କରାଯାଇପାରିବ, ଅବଶ୍ୟ କାଗଜପତ୍ର କିଭଳି ଲୋକମାନେ ପ୍ରସ୍ତୁତ କରାଯିବେ ସେ ନେଇ ସରକାର ତତ୍ପର ରହିଛନ୍ତି, ବିଭାଗ ତତ୍ପର ରହିଛି, ବାରମ୍ବାର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଡେଡ୍ଲାଇନ୍ ଯୋଉ ରହିଛି 1 ତାରିଖ, ତାକୁ କୋହଳ କରାଯିବ ନା ନାହିଁ, ଘୁଞ୍ଚା ଯିବ ନା ନାହିଁ, କେତେ ଦିନ ଘୁଞ୍ଚା ଯିବ, ସେ ସଂକ୍ରାନ୍ତରେ ବିଚାର ବିମର୍ଶ ଚାଲିଥିବା ମନ୍ତ୍ରୀ କହିଛନ୍ତି, ଏବଂ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଗଣମାଧ୍ୟମକୁ ମଧ୍ୟ ଉତ୍ତର ଜଣାଇବେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏକରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ନେଇ ଗୃହରେ ଉଠାଯାଇଛି ଏ ପ୍ରସଙ୍ଗ, ତେବେ ଯାହା ଯଦି ଦେଖିବା ତେବେ ଆରଟିଓ ଅଫିସ ମାନଙ୍କରେ ମଧ୍ୟ ବର୍ତ୍ତମାନ ଲୋକଙ୍କ ଭିଡ଼ ଜମୁଛି, କିନ୍ତୁ ଏ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁନି। ବର୍ତ୍ତମାନ ଏହି ଡେଡ୍ଲାଇନ୍ ଘୁଞ୍ଚା ଯିବ କି ନାହିଁ ସେ ନେଇ ବର୍ତ୍ତମାନ ବିଧାନସଭାରେ ବିଚାର ବିମର୍ଶ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଡେଡ୍ଲାଇନ୍ ସରିବା ପାଇଁ ପାଖେଇ ଆସୁଛି ଦିନ, ସେପଟେ ଆରଟିଓରେ ଭିଡ଼କୁ ଦେଖି ଏହି ଡେଡ୍ଲାଇନ୍ ଘୁଞ୍ଚାଇବାକୁ ଗୃହରେ ଦାବି ହୋଇଛି। ତେବେ ଏହା ଘୁଞ୍ଚିବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୋହଳ ସମୟ ସୀମା ସରିବା ପୁଣି ଥରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଏଥିଲାଗି ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଆରଟିଓରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଅଫିସ ଖୋଲିବା ପୂର୍ବରୁ ହିଁ ଲୋକେ ଭିଡ଼ ଜମାଉଛନ୍ତି, ସେପଟେ ଦଲାଲମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରୁ ପୋଲିସ ମଧ୍ୟ ସଜାଗ ରହିଛି। ଗାଡ଼ି କାଗଜପତ୍ର ଠିକ୍ କରିବାକୁ 3 ମାସ ଅର୍ଥାତ 90 ଦିନ ସମୟ ମିଳିଥିଲା, ହେଲେ ହାତରେ ଆଉ ମାତ୍ର 2 ଦିନ ଥିବାବେଳେ ଏବେ ପୂର୍ବ ଭଳି ଅବସ୍ଥା, ଏବେ ଆରଟିଓରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଅବସ୍ଥା ଏମିତି ଯେ ଅଫିସ ଖୋଲିବା ପୂର୍ବରୁ ହିଁ ଲାଗିଯାଉଛି ଲମ୍ବା ଲାଇନ୍। ସେପ୍ଟେମ୍ବର 1ରେ ନୂଆ ପରିବହନ ଆଇନ ଲାଗୁ ହୋଇଥିଲା, ରାସ୍ତାରେ ଜୋରଦାର ହୋଇଥିଲା ଧରପଗଡ଼, ଆଉ ନିୟମ ଠିକ୍ ଭାବରେ ପାଳନ କରୁନଥିବା ଲୋକଙ୍କ ବିରୋଧରେ ଲଗାଗଲା ଜୋରିମାନା, ଫାଇନ୍ ଓ ସମୟ ସୀମାକୁ ନେଇ ଜନ ଅସନ୍ତୋଷ ବଢ଼ିବା ପରେ ସରକାର ଦେଇଥିଲେ ଅଧିକ ସମୟ ଗାଡ଼ି କାଗଜପତ୍ର କରାଇ ନେବାକୁ। 3 ମାସ ଅଧିକ ସମୟ ଦେଇଥିଲେ ସରକାର, ଏବେ ଡେଡ୍ଲାଇନ୍ ପାଖେଇ ଆସିବା ବେଳକୁ ପୁଣି ନିଦ ଭାଙ୍ଗିଲା। ତୁରନ୍ତ କାଗଜପତ୍ର ଠିକ୍ କରିବା, ଏବେ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼, ତେଣୁ ଆଗକୁ ପୁଣି ଡେଡ୍ଲାଇନ୍ ସମୟ ସୀମା ଘୁଞ୍ଚି ପାରେ ବୋଲି ଦାବି ଉଠିଛି।
ट्राफिक फाइन भयरे लोके निजो गाड़ी कागज पत्र और ड्राइविंग लाइसेंस आरटीओरे लंबा धाड़ी लगाउछन्ती। गत किछि मास भितरे डीएल आवेदन संख्या बहुगुणित होइछि। आमे आपनकु केवल भुवनेश्वर आरटीओ एक रो परिसंख्यार बाबतरे आपनकु जणाउछु। चलित वर्ष सेप्टेम्बर एक रु नवेम्बर पचिश मध्य 95,000 अधिक लोक ड्राइविंग लाइसेंस आवेदन करिछन्ती। एमानक मध्यरु 23,000 को एपे सुधा ड्राइविंग लाइसेंस मिली सारी। 68,000 लोक लर्निंग लाइसेंस पाई। बाकी 4,000 लोकंकर आवेदन कौनसी ना कौनसी कारण प्रोसेसिंग होई पारी नाही। अर्थात एबे भी 68,000 रु अधिक लोक ड्राइविंग लाइसेंस पाइबाकु अपेक्षारे अछन्ते। अर्थात एमाने डिसेंबर 1 तारिखरु रास्तारे गाड़ी चलाई पारिबेनि। ये हेउछि राज्यर केवल गोटे आरटीओर तथ्य। भुवनेश्वर आरटीओ एक रे एबे प्रतिदिन 1,000 रु 1,200 लोक ड्राइविंग लाइसेंस पाई आवेदन करुछन्ते। कोन दरकार आ गया पटना उठले रवि जते कल आथले पर आथले ओके आपन डीएल हे जाई छी डीएल आपन मिली जाई छी आज मिलबो कोन लागु छी एते शीघ्र तो मिलबो नै आगु आपन गाड़ी चलेबे डिसेंबर 1 तारिख नियम कोडा कोड कहै छी केमित करबे आपन देखा जे कोन करा जो जान तो चली छै कोन करा जे कथा कि सरकार जो तीन मास समय देले तीन मास मध्ये कोन काही कलनि एबे काही कि करछन बडी नै मो टिके असुविधा थिला त मु जाइतली बाहर को सरकार तीन मास मोहल देले सेते काही कलनि एबे काही करछन हमें सर डिपॉजिट करथिलु एबे हमर डेट पहिले हमें आसिलु एबे तीन मास पर डेट एबे पडला हां आगे कोन कहिबे तीन मास समय मिलतिला कि सेते बेले काही कलनि एबे कोन दरकार सेते बेले हमें देइजुल पेपर हे को सब किंतु आज 28 तक डेट थिला त आज आसु आपण 3 मास समय मिलथिला मिलथिला किंतु हे पालेंड की प्रॉब्लम थिला जॉब करछु आमी प्राइवेट जॉब करछु तो छुट्टी मिलियार अछि आज फुनी छुट्टी मागी फुनी आमी आज आछु छुट्टी मिलियो कि गारंटी नै एबे केमेंट करबे डिसेंबर 1 तारिख को नुआ आरंभ कोडा कोड करा जेबो ट्राई करछु सर कोन करिया तो जॉब तो प्राइवेट जॉब।